ସଙ୍କଟରେ ଗଜରାଜ, ଫେଲ୍ ମାରିଛି ଅପରେସନ ଗଜବନ୍ଧୁ ଯୋଜନା। ଲୌହ ଦାନବ ନେଲା ଆଉ ଦୁଇ ହାତୀଙ୍କ ଜୀବନ। ଦୁର୍ଘଟଣା ପାଇଁ ଦାୟୀ କିଏ? ରାଉରକେଲା ମହିପାଡ଼ି ନିକଟରେ ଟ୍ରେନ୍ରେ କଟି ଦୁଇଟି ହାତୀର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବିଶ୍ରା ଫରେଷ୍ଟ ରେଞ୍ଜ ମହିପାଣି ନିକଟରେ ଟ୍ରେନ୍ ଧକ୍କାରେ ଦୁଇ ହାତୀର ଜୀବନ ଯାଇଛି। ଜଙ୍ଗଲ ନଷ୍ଟ ଯୋଗୁଁ ଗାମୁହା ଗଜରାଜ। ଗତ 15 ଦିନ ହେବ ଖାଦ୍ୟ ଅନ୍ୱେଷଣରେ ଷୋଟିକିଆ ହାତୀପଲ ବିଶ୍ରା ରେଞ୍ଜ ମହିପାଣି ନିକଟରେ ଡେରା ପକାଇଥିଲେ। ହାତୀପଲ ଘୋଡ଼ାଇବା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ବନ ବିଭାଗ ନିକଟରେ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାର ପରିଣାମ ସ୍ୱରୂପ ଦୁଇଟି ହାତୀର ଜୀବନ ଯାଇଛି। କଣ କହିବି, ଏଇଟା ଫରେଷ୍ଟ ବାଲାର ଗଲତି ଅଛି, ଆଉ କଣ କହିବି। ଆଉ ସେମାନେ ହେପଟୁ ଲାଇଟ୍ ମାରିଦେଲେ, ଆଉ ଆଉ ସେପଟୁ ଲାଇଟ୍ ନ ମାରିଥିଲେ ଏଠି ତ ପାର କରିବାର ଚାନ୍ସ ନାହିଁ। ଆଉ କେତେ ହାତୀ ପଲରେ କେତେଟା? 16 ଥିଲେ। 16 ଥିଲେ କେତେଦିନ ଆଣି ଅଛନ୍ତି? ଏମାନେ 15 ଦିନ ପରେ ହେଲା ଜଙ୍ଗଲରେ ଥିଲେ, କାଲି ଏପଟେ ଆସିଥିଲେ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନରେ ରେଲୱେ ବାଲାଙ୍କୁ ମଧ୍ୟ ଡକାଯାଇଛି ଏନକ୍ୱାରି ପାଇଁ, ଯେ ସେମାନେ ଆସିଲା ପରେ ଆକ୍ଚୁଆଲ କେଉଁ ଲୋକ ରେସ୍ପନ୍ସିବୁଲ। ଏକରେ ତ ଡ୍ରାଇଭର ତ ନିଶ୍ଚୟ ରେସ୍ପନ୍ସିବୁଲ, ତେଣୁ ସେମାନଙ୍କୁ ଆମେ ତାଙ୍କ ନାଁରେ କ'ଣ ଆକ୍ସନ ନିଆଯାଇପାରିବ ତାଙ୍କର ଏନକ୍ୱାରି ପରେ ହିଁ ଜଣାପଡ଼ିବ। ଦନ୍ତାହାତୀ ଆକ୍ରମଣରେ ଯାଇଛି ମହିଳାଙ୍କ ଜୀବନ। ହାତୀ କଚାଡ଼ି ଦେବାରୁ ଗାଁର ପ୍ରକାଶ ପ୍ରଧାନଙ୍କ ସ୍ତ୍ରୀ ଶୁଭ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଆକ୍ଚୁଆଲି ହେଉଛି ଆମର ହେଉଛି ଏଠି କୋଡିନେସନ, ଆମେ କ୍ୱେଶ୍ଚିନ୍ ଗୋଟେ ଦେଲା ପରେ ବି ରେଲୱେ ବାଲା ସେଟା ମାନେ ସ୍ପିଡ୍ କମେଇ ନାହାନ୍ତି। ଆମ ପାଖରେ ସବୁ ରେକର୍ଡ ବି ଅଛି, ସବୁ ଅନଲାଇନ୍ ଅପଡେଟ୍ କରୁଛୁ, ସବୁ କରୁଛୁ। ଆମ ଷ୍ଟାଫ୍ ମାନେ ବି ଥିଲେ, ସେତିକି କରିକି ବି ଆମର ଏଠି ମାନେ ଗାଡ଼ିଟା ଏତେ ସ୍ପିଡ୍ ଥିଲା ଯେ ହାତୀ ଦୁଇଟା ହାତୀ ପୁରା ମାନେ ଆପଣ ବି ଦେଖିପାରିବେ କେମିତି ମାନେ ଇଏ କରାହେଇଛି। କେତେବେଳେ ମଣିଷ ତ ଆଉ କେତେବେଳେ ହାତୀ, ସଂଘର୍ଷରେ ଯାଉଛି ଉଭୟଙ୍କ ଜୀବନ। ତଥ୍ୟ କହୁଛି 2019 ଅକ୍ଟୋବର ମାସରୁ 2020 ଜୁନ୍ ମାସ ମଧ୍ୟରେ ଓଡ଼ିଶାରେ 58 ହାତୀଙ୍କର ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରୁ 25 ହାତୀଙ୍କର ଅପ୍ରାକୃତିକ ମୃତ୍ୟୁ ଘଟିଥିବା ବେଳେ 8 ହାତୀଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ସେହିପରି ଗତ 8 ମାସ ମଧ୍ୟରେ ହାତୀ ଆକ୍ରମଣରେ ଶତାଧିକ ମଣିଷଙ୍କ ମୃତ୍ୟୁ ଘଟିଛି। ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ଗଜରାଜ ଯୋଜନା? ଗଜରାଜ ଯୋଜନା କାମ କରୁଛି ତ, ଦୁର୍ଘଟଣାରେ ହାତୀ ମୃତ୍ୟୁ ପାଇଁ ଦାୟୀ କିଏ? ବନବିଭାଗ ନା ରେଳବାଇ? ରେଳବାଇ ମୁଣ୍ଡରେ ସବୁ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରୁଛି ବନ ବିଭାଗ। ଏହି ହାତୀ ମୃତ୍ୟୁ ଘଟଣାର ତଦନ୍ତ କରାଯିବ ନା ଭୁଆଁ ବୁଲା ଅଭିଯାନ କରାଯିବ, ତାହାକୁ ନେଇ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି। ରାଉରକେଲାରୁ ଅମୀୟ ରଞ୍ଜନ ପରିଡ଼ାଙ୍କ ସହ ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।